Welcome to everyone. ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏମିତି ଏକ ଡିଭାଇସ୍ ବିଷୟରେ, ଯାହାର ବ୍ୟବହାର ଆଜିର ଏହି ଦୁନିଆରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି, ଆଉ ତାହା ହେଉଛି କମ୍ପ୍ୟୁଟର। ଏହାର ନାମ ଆପଣମାନେ ନିଶ୍ଚୟ ଶୁଣିଥିବେ, କିନ୍ତୁ ଏହା ଜାଣିଛନ୍ତି କି ଏହା କ'ଣ ଏବଂ ଏହା କିପରି କାର୍ଯ୍ୟ କରିଥାଏ? ତେବେ ଆଜିର ଏହି ଭିଡ଼ିଓରେ ଏସବୁକୁ ଆମେ ଅତି ସହଜରେ ବୁଝିବା। କେବଳ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। କମ୍ପ୍ୟୁଟର କ'ଣ ଜାଣିବା ଆଗରୁ ମୁଁ ଆପଣଙ୍କୁ ଗୋଟିଏ ଛୋଟ ଉଦାହରଣ କହୁଛି। ଏହାକୁ ମନ ଦେଇ ଶୁଣନ୍ତୁ, ଯାହାଦ୍ୱାରା ଆପଣ କମ୍ପ୍ୟୁଟରର ବେସିକ୍ ଫଣ୍ଡାମେଣ୍ଟାଲ ବିଷୟରେ ଆରମ୍ଭରୁ ହିଁ ବୁଝିପାରିବେ। ମୁଁ ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରୁଛି। ଆପଣ ଗ୍ରାଇଣ୍ଡରକୁ ଦେଖିଛନ୍ତି ତ? ଯଦି ହଁ, ଆପଣ ମୋତେ କୁହନ୍ତୁ ଯେ ଗ୍ରାଇଣ୍ଡରର କାମ କ'ଣ? ଆପଣମାନେ ନିଶ୍ଚୟ ଏହା କହିବେ ଯେ ଏହାର କାମ ହେଉଛି ଗ୍ରାଇଣ୍ଡିଂ କରିବା। କିନ୍ତୁ ଏହା କେତେବେଳେ ଗ୍ରାଇଣ୍ଡିଂ କରିଥାଏ ନା, ଯେତେବେଳେ ଆମେ ତାହାକୁ କିଛି ଏଲିମେଣ୍ଟସ୍ ଦେଇଥାଉ, ତାପରେ ସେ ତାହାକୁ ଗ୍ରାଇଣ୍ଡିଂ କରିଥାଏ ଏବଂ ଶେଷରେ ସେ ଆମକୁ ଆଉଟପୁଟ୍ ଦେଇଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ଆମକୁ ଡାଳିମ୍ବର ଜୁସ୍ ଦରକାର ଅଛି, ତେବେ ଆମେ କ'ଣ କରିବା? ପ୍ରଥମରେ ଆମେ ଡାଳିମ୍ବର ମଞ୍ଜିକୁ ଗ୍ରାଇଣ୍ଡରରେ ରଖିବା ଏବଂ ତାପରେ ସେ ତାହାକୁ ଗ୍ରାଇଣ୍ଡିଂ କରିଥାଏ ଏବଂ ଶେଷରେ ସେ ଆମକୁ ଡାଳିମ୍ବର ଜୁସ୍ ଦେଇଥାଏ। ଠିକ୍ ଏହାପରି ଆମ କମ୍ପ୍ୟୁଟର ମଧ୍ୟ କାର୍ଯ୍ୟ କରିଥାଏ। ପ୍ରଥମରେ ସେ ଆମଠାରୁ ଡାଟାକୁ ଗ୍ରହଣ କରିଥାଏ, ପରେ ସେ ତାହାକୁ ଷ୍ଟୋର ଏବଂ ପ୍ରୋସେସିଂ କରିଥାଏ ଏବଂ ଶେଷରେ ସେ ଆମକୁ ଫଳାଫଳ ଦେଇଥାଏ। କିନ୍ତୁ ଏସବୁ କାମ କରିବା ପାଇଁ କମ୍ପ୍ୟୁଟରକୁ ଇଲେକ୍ଟ୍ରିସିଟିର ଆବଶ୍ୟକତା ହୋଇଥାଏ। ଇଲେକ୍ଟ୍ରିସିଟି ଦ୍ୱାରା ହିଁ କମ୍ପ୍ୟୁଟର କାର୍ଯ୍ୟ କରିଥାଏ। ଯେ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି କମ୍ପ୍ୟୁଟରକୁ ଯୋଗାଇ ଦିଆଯାଇଥାଏ, ସେ ପର୍ଯ୍ୟନ୍ତ ସେ ତା'ର କାମ କରିଥାଏ, ନଚେତ୍ ସେ ଥାଇବି ନଥିଲା ପରି। ଯେପରି ଆମକୁ ବଞ୍ଚିବା ପାଇଁ ହେଲେ ଅକ୍ସିଜେନର ଦରକାର ହୋଇଥାଏ, ଠିକ୍ ସେହିପରି ଆମ କମ୍ପ୍ୟୁଟରକୁ ମଧ୍ୟ କାମ କରିବା ପାଇଁ ହେଲେ ଇଲେକ୍ଟ୍ରିସିଟିର ଆବଶ୍ୟକତା ହୋଇଥାଏ। ଆଉ ଯଦି ଇଲେକ୍ଟ୍ରିସିଟି କନେକ୍ସନ୍ ଦିଆଯାଏ ନାହିଁ, ତେବେ କମ୍ପ୍ୟୁଟରର ପ୍ରତ୍ୟେକ ପାର୍ଟସ୍ ବି ମଧ୍ୟ ଅଚଳ ହୋଇଯିବ। ତେଣୁ କମ୍ପ୍ୟୁଟରକୁ ମଧ୍ୟ ଏକ ଇଲେକ୍ଟ୍ରୋନିକ୍ ଡିଭାଇସ୍ ମଧ୍ୟ କୁହାଯାଏ। ଇଲେକ୍ଟ୍ରୋନିକ୍ ଡିଭାଇସ୍ କହିଲେ ସାଧାରଣତଃ ଯେଉଁ ଡିଭାଇସ୍ ଇଲେକ୍ଟ୍ରିସିଟି ବ୍ୟବହାର କରି ନିଜର କାମ କରିଥାନ୍ତି, ଯେପରିକି ଆମର ସ୍ମାର୍ଟଫୋନ୍, ଲ୍ୟାପଟପ୍, ୱାସିଂ ମେସିନ୍। ଏମିତି ବହୁତ କିଛି ଡିଭାଇସ୍ ଅଛି, ଯେଉଁମାନେ କି ଇଲେକ୍ଟ୍ରିସିଟିକୁ ୟୁଜ୍ କରି ସେମାନଙ୍କ କାର୍ଯ୍ୟ କରିଥାନ୍ତି। ତେଣୁ ଏସବୁକୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ କୁହାଯାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏତିକି। ମୁଁ ଭାବୁଛି ଆପଣ ଆଜିର ଏହି ଭିଡ଼ିଓରେ ଯାହା ବି କିଛି କୁହାଗଲା, ଆପଣମାନେ ବୁଝିପାରିଥିବେ। ଆଉ ଯଦି ଆପଣଙ୍କ ପାଇଁ ଏହା କିଛି ବି ସାହାଯ୍ୟ କରିଥାଏ, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହି ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଦ୍ୱାରା ଆପଣମାନେ ଏହିପରି କିଛି ଇମ୍ପୋର୍ଟାଣ୍ଟ ନଲେଜେବଲ୍ ଭିଡ଼ିଓ, ଯାହା ଆପଣଙ୍କ ପାଇଁ ଜରୁରୀ, ତାହା ଆପଣ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।